ଆରେ, ଏତେ ସାରା କଦଳୀ ମୋ ପାଇଁ ଆସିଛି। ହେଲେ ମୁଁ ତ କଦଳୀ ଖାଇବିନି, ମୋତେ ଥଣ୍ଡା ହେଇଛି। ଏ କଦଳୀରେ ଗୋଟେ ଏମିତି ରେସିପି ତିଆରି କରିବା, ଯୋଉଟା ଖାଇବା ପାଇଁ ଟେଷ୍ଟ ଲାଗିବ ଆଉ ଥଣ୍ଡା ବି ଧରିବନି। ଏମିତିରେ ବି ଶୀତ ଦିନ ଆରମ୍ଭ ହେଇଗଲାଣି। ଏଇ ପାଚିଲା କଦଳୀରେ ପରଟା ସିରିଜ ଷ୍ଟାର୍ଟ କରିଦବା। ପ୍ରଥମେ କଦଳୀକୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦବା। ଏବେ ଗୋଟେ ଜାଗାକୁ ତାକୁ କାଢି ନବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦବା। 1 ଚାମଚ ଘିଅ ଦେଇ ତାକୁ ଟିକେ ଗୋଳେଇ ନବା। ଏଥିରେ ଆବଶ୍ୟକ ମୁତାବକ ଅଟା ପକେଇ ତାକୁ ଭଲ ଭାବରେ ଚକଟି ନବା। ସେ ଅଟା ଚକଟାରୁ ଗୁଳା ଆଣି ପ୍ରଥମେ ଗୋଲାକାର, ତାପରେ ତ୍ରିଭୁଜ ଆକାର କରି ସବୁ ଗୁଳାକୁ ବେଲି ନବା। ତାପରେ ଆଉ କଣ, ଏବେ ତ ଅଲମୋଷ୍ଟ ସବୁ କାମ ଏବେ ସରିଯାଇଛି। ଏବେ ଗ୍ୟାସ୍ ଉପରେ ଗୋଟେ ତାୱାକୁ ବସେଇ ଦବା। ସେଇ ବେଲା ହେଇଥିବା ପରଟାକୁ ପକେଇ ନବା। ଗୋଟେ ପଟ ସାଇଡ ହେଇ ସାରିଲା ପରେ ଆଉ ଗୋଟେ ପଟ ସାଇଡ ତାକୁ ଲେଉଟେଇ ନବା। ଲେଉଟେଇ ସାରିଲା ପରେ 1 ଚାମଚ ଘିଅ ଦେଇଦବା। ଘିଅ ଦେଇକି ତାକୁ ପୁଣି ଟିକେ ଏପଟ ସେପଟ ଏପଟ ସେପଟ କରିକି ତାକୁ ଟିକେ ପିଠା କଡ଼ିକାରେ ଲେଉଟେଇ ନବା। ତାପରେ ତ ରେଡି ହେଇଯିବ ଆମର କଦଳୀ ପରଟା। ଆଉ କଦଳୀ ପରଟା ହେଇ ସାରିଲା ପରେ ଖାଲି ବି ଖାଇ ହବ। ମୁଁ କିନ୍ତୁ ଏଠି ଲଗେଇ ଖାଇବା ପାଇଁ ଜହ୍ନି ତରକାରୀ କରିଛି। ଆପଣ ଚାହିଁଲେ ଯେକୌଣସି ଚଟଣି ହେଉ, ନାହିଁ ତ ଖାଲି ବି ଖାଇପାରିବେ।